ସରପଞ୍ଚ ସ୍ୱାମୀଙ୍କ ଦାଦାଗିରି ବ୍ଲକ ପରିସରରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ। ସରକାରୀ କାଗଜପତ୍ର ଛଡ଼ାଇ ନେଇ ଚିରେ ଫୋପାଡ଼ି ଦେଲେ। ଥାନାରେ ଅଭିଯୋଗ କଲେ ପରିବାର ଲୋକଙ୍କୁ ଜୀବନର ମାରିଦେବା ପାଇଁ ଧମକ ଦିଆଯାଉଛି। ମାମଲାର ରଫାଦଫା ପାଇଁ 50,000 ଟଙ୍କା ମଧ୍ୟ ଯାଚିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଖାଳିଆ ମେଣ୍ଟା ପଞ୍ଚାୟତରେ। ଏ ବାବଦରୁ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦୁଝର ରିପୋର୍ଟର ସତ୍ୟଜିତ ଆମ ସହିତ ଯୋଡ଼ି ରହିଛନ୍ତି। ସତ୍ୟଜିତ, ସରପଞ୍ଚଙ୍କ ସ୍ୱାମୀଙ୍କ ଦାଦାଗିରି ଏକଥା ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଏଭଳି ଅନେକ ଅଭିଯୋଗ ସାରା ରାଜ୍ୟରୁ ଆସିଛି, କିନ୍ତୁ ଇଏ ଘଟଣାକ୍ରମ କ'ଣ ରହିଥିଲା? ଦେଖ ମାଧୁରୀ, ଗତକାଲି ସନ୍ଧ୍ୟା 5ଟା ସମୟରେ ଯିଏ ଅଛନ୍ତି ଖାଳିଆବେଣ୍ଟା ପଞ୍ଚାୟତର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ରାମଚନ୍ଦ୍ର ନାୟକ, ସେ ଯୋଉ ଆମର ବର୍ତ୍ତମାନ ପାଇଁ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଉ ସର୍ଭେ ଚାଲିଛି, ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଉଛି, ଏଇ ପ୍ରକ୍ରିୟାରେ ଜଣେ ଛାତ ଘର ବା ପିଲାବାଲାଙ୍କୁ ସେ ଯୋଉ ପଞ୍ଚାୟତର ଯିଏ ଖାଳିଆବେଣ୍ଟା ପଞ୍ଚାୟତର ଅଛନ୍ତି ସ୍ୱାମୀ ପ୍ରୀତିନନ୍ଦ, ଯୋଉ ସରପଞ୍ଚ ଅଛନ୍ତି ପ୍ରୀତିନନ୍ଦା ଭୂୟାଁ, ତାଙ୍କ ସ୍ୱାମୀ ଯିଏ ସୁରେନ୍ଦ୍ର ଭୂୟାଁ, ତାଙ୍କୁ ଚାପ ପକେଇଥିଲେ ଯେ ତମେ ଜବରଦସ୍ତି ନ୍ୟାୟଟା ଏଣ୍ଟ୍ରି କର ଏବଂ ତାଙ୍କୁ ଘର ଦେବା ପାଇଁ ବ୍ୟବସ୍ଥା କର, ଯେହେତୁ ସେ ତାଙ୍କ ଥିଲାବାଲା ଥିଲେ ଏଥିରେ ରାଜି ହୋଇନଥିଲେ ରାମଚନ୍ଦ୍ର ନାୟକ, ଫଳରେ ଆଉ ବାହାରେ କୋଉଠୁ ନିଏ ବ୍ଲକ ପରିସରରେ ଏବଂ ସିସିଟିଭି ଫୁଟେଜ ଭିତରେ ସେ ସମ୍ପୃକ୍ତ ଯୋଉ ରାମଚନ୍ଦ୍ର ନାୟକ ଅଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ, ତାଙ୍କୁ ସେଠାରେ ଚାପୁଡ଼ା ମାରିଥିଲେ, 5ରୁ 6 ଚାପୁଡ଼ା ମାରି ତାଙ୍କୁ ତଳେ ପକେଇ ଦେଇଥିଲେ, ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯଦି ତମେ ଏ ନେଇ ଥାନାରେ ଅଭିଯୋଗ କର କିମ୍ବା କୌଣସି ଜଣାଅ ତାହେଲେ ତୁମ ସହିତ ତୁମ ପରିବାରକୁ ମଧ୍ୟ ଜୀବନରୁ ମାରିଦେବୁ, ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ 50,000 ଟଙ୍କା ଯାଚିଥିଲେ ଯେ ତମେ ମାମଲା ଥାନାରେ ଦେବ ନାହିଁ, ତେଣୁ ତମ 50,000 ଟଙ୍କା ରଖ ମାଧୁରୀ। ଓକେ, ଯେଉଁ କଥା ଆପଣ କହୁଥିଲେ ଯେ ରାଜି ନ ହେବାରୁ ସୁରେନ୍ଦ୍ର ବ୍ଲକ କାର୍ଯ୍ୟାଳୟ ପରିସରରେ ରାମଚନ୍ଦ୍ରଙ୍କୁ ଗାଳିଗୁଲଜ କରିଥିବା ସହ ବାଡ଼ିଥିବା ମଧ୍ୟ ଅଭିଯୋଗ ଆସୁଛି, ଏବଂ ଯେଉଁ ଅଭିଯୋଗ ଘସିପୁରା ଥାନାରେ ହୋଇଛି, ଏବଂ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ମଧ୍ୟ ଘଟଣାରେ ଆପୋଷ ସମାଧାନ ପାଇଁ ରାମଚନ୍ଦ୍ରଙ୍କୁ ଜଳସମ୍ପଦ ବିଭାଗ ଡାକ ବଙ୍ଗଳାକୁ ନେଇଯାଇଥିଲେ, କିନ୍ତୁ ଇଏ ଯୋଉ ବିଧାୟକଙ୍କ ପୁଅଙ୍କ ସମ୍ପୃକ୍ତି ଆସୁଛି, ଏ କଥା କ'ଣ? ନିହାତି ଭାବରେ ଯଦି ଆମେ ଦେଖିବା ମାଧୁରୀ, ଯେତେବେଳେ ଘଟଣାରେ ଆକ୍ରମଣ ହେଇସାରିଲା ତାପରେ ଯେତେବେଳେ ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ କଲେ, ପରବର୍ତ୍ତୀ ସମୟରେ ଯାହା ଆମକୁ ସେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୂଚନା ଦେଉଥିଲେ, ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ସେ ତାଙ୍କର ସମ୍ପୃକ୍ତ ବିଭାଗର ସରକାରୀ କର୍ମଚାରୀ ଯୋଉ ଅଛନ୍ତି, ପିଓ ହୁଅନ୍ତୁ, ଜିଆରଏସ୍ ହୁଅନ୍ତୁ, ବିଏଲ୍ଡବ୍ଲ୍ୟୁ ହୁଅନ୍ତୁ, ସମସ୍ତଙ୍କୁ ଏ ଖବର ଜଣେଇଥିଲେ ଏବଂ ସମସ୍ତେ ଏକାଠି ହୋଇ ଥାନାକୁ ଯିବା ଥାନାରେ ମାମଲା ଦେବା ପାଇଁ ପ୍ରସ୍ତୁତ ହେଉଥିଲେ। ଥାନା ବ୍ଲକ ପରିସରରୁ ଥାନାକୁ ମାମଲା ଦେବା ପାଇଁ ଯିବା ସମୟରେ ଯୋଉ ରହିଛନ୍ତି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଯିଏ ଦେବାଶିଷ ପାତ୍ର ବିଭିନ୍ନ ସମୟରେ ବିବାଦକୁ ଆସିଛନ୍ତି, ସିଏ ଆସି ତାଙ୍କର ଚାରିଚକିଆ ଯାନ ସାହାଯ୍ୟରେ ଯୋଉ ରାମଚନ୍ଦ୍ର ନାୟକ ଏବଂ ସମ୍ପୃକ୍ତ ଯୋଉ ମାଡ ମାରିଥିବା ସୁରେନ୍ଦ୍ର ଭୂୟାଁ ରହିଛନ୍ତି, ଉଭୟଙ୍କୁ ନେଇ ଡାକ ବଙ୍ଗଳାରେ ରଖିଥିଲେ ଏବଂ ସେଠାରେ ତାଙ୍କୁ ମଧ୍ୟ ଚାପ ପକେଇଥିଲେ ଯେ ତମେ ଥାନାରେ ସରକାରୀ ଅଧିକାରୀ ଅଛ, ସରକାରୀ କର୍ମଚାରୀ, ତମେ କେସ୍ କଲେ କଣ ହବ, କେସ୍ କରନ, ଏବଂ ସେଠାରେ ମଧ୍ୟ ଉଭୟ ମିଶି ତାଙ୍କୁ ବାଡ଼େଇଥିବା ସେ ଆମକୁ ପ୍ରତିକ୍ରିୟାରେ କହିଛନ୍ତି। ବାଡ଼େଇବା ସମୟରେ ସମ୍ପୃକ୍ତ ରାମଚନ୍ଦ୍ର ନାୟକ ଯିଏକି ଅଚେତ ହୋଇ ପଡ଼ିଥିଲେ, ଅନ୍ୟ କେହି ଜଣେ ବ୍ୟକ୍ତି ତାଙ୍କୁ ପାଣି ଦେଇ ଚେତା କରେଇଥିଲେ, ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଗାଡ଼ି କେଉଁଠି ଅଛି ବୋଲି ତାଙ୍କ ଯୋଉ ବାଇକ୍ ଥିଲା ବାଇକ୍କୁ କୁଆଡ଼େ ଅପହରଣ କରି ନେଇଛି ବୋଲି ସେ ମଧ୍ୟ ଅଭିଯୋଗ କରିଛନ୍ତି ଆମ ଆଗରେ, ଏବଂ ସେ ତା ପରେ ସେ ଘରକୁ ଯାଇଛନ୍ତି, ଘରେ ନିଜେ ସତେଜ ହେଲା ପରେ ବିଳମ୍ବିତ ରାତିରେ ବହୁତ ଭୟଭୀତ ଅବସ୍ଥାରେ ଆସି ଘସିପୁରା ଥାନାରେ ଏତଲା ଦେଇଛନ୍ତି। ଯଦି ଆମେ ଦେଖିବା ଖୋଦ୍ ସରପଞ୍ଚଙ୍କ ସ୍ୱାମୀ ଶାସକ ଦଳର କଥାରେ ପଡି ଜଣେ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରୁଛନ୍ତି, ତେବେ ଏଠି ସରକାରୀ କଳ କଣ କରୁଛି? ଯୋଉଠି ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିକି, ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ଯୋଉ ସମ୍ପୃକ୍ତ ଅଧିକାରୀ ଚୟନ କରୁଥିଲେ, ଏଠାରେ ସରପଞ୍ଚଙ୍କ ସ୍ୱାମୀ ହସ୍ତକ୍ଷେପ କରିବା ଏବଂ ଜଣେ ପିଓଙ୍କୁ ମାଡ଼ ମାରିବା ଅତି ଦୁର୍ଭାଗ୍ୟଜନକ ମାଧୁରୀ। ସରପଞ୍ଚଙ୍କ ସ୍ୱାମୀଙ୍କ ହସ୍ତଗତ କଥା କୁହାଯାଉ ବା ଯିଏ ବିଧାୟକ ରହିଛନ୍ତି ବିଧାୟକଙ୍କ ପୁଅଙ୍କ ଏଭଳି କାର୍ଯ୍ୟକଳାପ, ଯେଉଁ ଅଭିଯୋଗ ହୋଇଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ଯଦି ଦେଖିବା ୟା ପୂର୍ବରୁ ସୁରେନ୍ଦ୍ର ଭୂୟାଁ କେବଳ ଏଇ ନୁହେଁ, ଯିଏକି ଜଣେ ଏ କ୍ଲାସ କଣ୍ଟ୍ରାକ୍ଟର, ବିଗତ ଦିନରେ ଆର୍ଜି ଡିପାର୍ଟମେଣ୍ଟରେ ନକଲି କାଗଜପତ୍ର ଦେଇ, ଜାଲ କାଗଜପତ୍ର ଦେଇ ଗତ କିଛି ମାସ ତଳେ ଗିରଫ ହେଇ ବେଲ୍ରେ ଯାଇଛନ୍ତି, ପୁଣି ୟା ପରେ ଖୋଦ୍ ବ୍ଲକ ପରିସରରେ ସିସିଟିଭି ଫୁଟେଜ୍, ଆମେ ଯେତେବେଳେ ବିଡିଓଙ୍କ ପ୍ରତିକ୍ରିୟା ନେଉ, ସବୁଠୁ ଦୁଃଖର ବିଷୟ ହେଉଛି ବ୍ଲକ ପରିସରରେ ଏଇ ମଧ୍ୟ ବିଡିଓ ଯିଏ ଅଛନ୍ତି ଅସିତ ମହାନ୍ତି, ଏ ଘଟଣାକୁ ସମ୍ପୃକ୍ତ ଭାବେ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଥିଲେ, ନା ସେମିତି କିଛି ଘଟଣା ହୋଇନି ଜାଣି। ପରବର୍ତ୍ତୀ ସମୟରେ ରାମଚନ୍ଦ୍ର ନାୟକ ଆମକୁ ପ୍ରତିକ୍ରିୟାରେ କହିଛନ୍ତି ସେ ବିଡିଓକୁ ଜଣେଇଥିଲେ, ବିଡିଓ କହିଥିଲେ ହଁ ବୁଝିବା, କିନ୍ତୁ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବିଜେପିର ପ୍ରତିନିଧି ଦଳ ହୁଅନ୍ତୁ, ଯିଏ ଯାଇକି ପଚାରିଥିଲେ ବିଡିଓକୁ, ନା ସେମିତି କିଛି ଆମ ଘଟଣା ହେଇନି, ମୁଁ ଜାଣିନି, ମୋ ନଜରକୁ ଆସିନି, ସିଧା ସିଧା ଏଡ଼େଇଥିଲେ, ଏ ଭିତରେ ମଧ୍ୟ ବିଡିଓ ମଧ୍ୟ ବିବାଦ ଘରକୁ ପଳେଇ ଆସୁଛନ୍ତି ମାଧୁରୀ। ଏବେ ଯେଉଁ କଥା କହି ଫାଙ୍କି ଦେଉଛନ୍ତି, କିନ୍ତୁ ଯେଉଁମାନେ ଶାସକ ଦଳର ଅଛନ୍ତି ବା ଯେଉଁ ସରପଞ୍ଚଙ୍କ ସ୍ୱାମୀଙ୍କ କଥା କୁହାଯାଉ, ଏଠି ତ ସରପଞ୍ଚଙ୍କ ସ୍ୱାମୀଙ୍କର ଦାଦାଗିରି ଚାଲିଛି, ଅନ୍ୟପଟେ ବିଧାୟକଙ୍କ ପୁଅଙ୍କର ମଧ୍ୟ ଦାଦାଗିରି ଚାଲିଛି, ଏସବୁ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ, ନା ଶାସକ ଦଳର ବୋଲି ସେମାନେ ସବୁକିଛି ଏଠି ମାଫ କରି ଦିଆଯିବ? ନିହାତି ଭାବରେ ସାଧାରଣ ଲୋକ ବର୍ତ୍ତମାନ
ଭୟଭୀତ ଅବସ୍ଥାରେ ରହିଛନ୍ତି। ଯେହେତୁ ଶାସକ ଦଳରେ କାମ କେତେ, ଯଦି ଗୋଟେ ସାଧାରଣ ଲୋକଟିଏ ନିଜର ହକ ପାଇଁ ଯଦି କୌଣସି ସରକାରୀ କର୍ମଚାରୀକୁ ସାମାନ୍ୟ ଧମକ ଦିଏ କି କହିଦିଏ, ତୋର ତା ନାଁରେ ମିଥ୍ୟା ମାମଲା ରୁଜୁ କରାଯାଏ, ଆରେଷ୍ଟ କରାଯାଉଛି। କିନ୍ତୁ ଏ କ୍ଷେତ୍ରରେ ଦେଖିବାକୁ ବାକି ରହିଲା, କେବେ ଏଇ ବଡ଼ ବଡ଼ିଆଙ୍କ କ୍ଷେତ୍ରରେ ଶାସକ ଦଳର ନେତାଙ୍କ ବିରୁଦ୍ଧରେ କେବେ ପୋଲିସ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ନିହାତି କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ବା ଯେଉଁ କଥା ଅଭିଯୋଗ ହୋଇଛି ମଧ୍ୟ ଯେ ସରପଞ୍ଚଙ୍କ ସ୍ୱାମୀ ଦାଦାଗିରି କରୁଛନ୍ତି, ଅନ୍ୟପଟେ ଯିଏ ବିଧାୟକ ରହିଛନ୍ତି ବିଧାୟକଙ୍କ ପୁଅଙ୍କର ମଧ୍ୟ ଯିଏ ଦେବାଶିଷ ପାତ୍ର ରହିଛନ୍ତି ତାଙ୍କର ମଧ୍ୟ ସେ ମଧ୍ୟ ମାରପିଟ କରିବା ସହିତ ଗାଳି ଗୁଲଜ କରିଥିବା ମଧ୍ୟ ଅଭିଯୋଗ ହେଉଛି। କିନ୍ତୁ ଅଭିଯୋଗ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ହିଁ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସାହୁ, ଆମ ରିପୋର୍ଟର ଆମ ସହିତ ଚଢ଼େଇ ରହିଥିଲେ।